କ'ଣ ଆପଣମାନେ କର୍ମୀ ମହୁମାଛିଙ୍କ ବିଷୟରେ ଜାଣିଛନ୍ତି କି? ସେମାନେ ତାଙ୍କ ଜୀବନଚକ୍ର କିପରି ବିତେଇଥାନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଆଜି ଜାଣିବା। କର୍ମୀ ମହୁମାଛି ରାଣୀ ଓ ପୁରୁଷ ମାଛିଙ୍କ ଠାରୁ ଛୋଟ। ଏହା ଦେଖିବାକୁ ମାଟିଆ ରଙ୍ଗ ହୋଇଥାଏ ଓ ପିଠିରେ ତାଙ୍କର କ୍ରମାନ୍ୱୟ ଅନୁସାରେ କଳା ପଟି ମଧ୍ୟ ଥାଏ। ଏମାନଙ୍କର ଲାହୁଡ଼ ଥାଏ। ସେମାନଙ୍କର ତୃତୀୟ ହଳ ଗୋଡରେ ପରାଗ ରେଣୁ ପାଇଁ ପରାଗ ଥଳି ମଧ୍ୟ ଥାଏ। ଏମାନେ ଅବନ୍ଧ୍ୟା ଅଣ୍ଡାରୁ ଜାତ ବନ୍ଧ୍ୟା ମାଇମାଛି, ଯେଉଁମାନେ କି ପ୍ରଜନନ ପାଇଁ ଅକ୍ଷମ। ମାତ୍ର ଦଳର ସମସ୍ତ କାର୍ଯ୍ୟ ଏମାନେ ସୁଚାରୁ ରୂପରେ କରିଥାନ୍ତି। ମହୁମାଛିଙ୍କ ଦଳରେ, ବିଶେଷ କରି କର୍ମୀ ମାଛିଙ୍କ ମଧ୍ୟରେ ଶ୍ରମ ବିଭାଜନ ଅତି ଉଚ୍ଚ କୋଟୀର। ଏମାନେ 6 ସପ୍ତାହରୁ 6 ମାସ ପର୍ଯ୍ୟନ୍ତ ଜୀବିତ ରୁହନ୍ତି। ମଧୁ ଋତୁ ଅପେକ୍ଷା ଖାଦ୍ୟଭୋଗ ସମୟରେ ବେଶୀ ଦିନ ଜୀବିତ ରୁହନ୍ତି। ଏମାନେ ବଂଶବୃଦ୍ଧି ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥାନ୍ତି। ଏମାନେ ଜନ୍ମ ହେବାର 1ରୁ 3 ଦିନ ମଧ୍ୟରେ ଫେଣାଗୁଡ଼ିକ ସଫା କରି ରାଣୀ ନୂଆ ଅଣ୍ଡା ଦେବା ପାଇଁ ଜାଗା ପ୍ରସ୍ତୁତ କରିଥାନ୍ତି। 4ରୁ 5 ଦିନର କର୍ମୀ ମାଛିମାନଙ୍କୁ ସେବିକା ମାଛି ବା ନର୍ସ କୁହାଯାଏ। ସେମାନେ ସାଧାରଣତଃ ଫେଣାରେ ବଢୁଥିବା ଶୁକପୋକ ବା ଲାର୍ଭାକୁ ଖାଦ୍ୟ ଖୁଆଇଥାନ୍ତି ଓ ସେମାନଙ୍କୁ ଲାଳନ ପାଳନ କରିଥାନ୍ତି। 6ରୁ 13 ଦିନ ବୟସର ମାଛିମାନଙ୍କ ପାଟିର ନିର୍ଗତ ଲାଳରୁ ରୟାଲ ଜେଲି ପ୍ରସ୍ତୁତ ହୋଇଥାଏ। ଏହା ଲାଳ ଗ୍ରନ୍ଥି ଓ ଦାନ୍ତମୂଳ ଗ୍ରନ୍ଥିରୁ ବାହାରିଥିବା ରସର ମିଶ୍ରଣରେ ସୃଷ୍ଟି ହୋଇଥାଏ। ଏହା ଅତୀବ ପୁଷ୍ଟିକର। ମାଛିମାନଙ୍କର ପ୍ରାଥମିକ ଖାଦ୍ୟ ଓ ପୁଷ୍ଟି ସାଧନରେ ଏହା ସହାୟକ ହୋଇଥାଏ। ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଆଖପାଖରେ ଥିବା ମହୁଚାଷୀମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।